ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ ଚାଷୀଙ୍କ ସମସ୍ୟା ଲଗାତାର ଭାବରେ ଲାଗି ରହିଛି, ଆପଣ ମଣ୍ଡି ସମସ୍ୟା କଥା କୁହନ୍ତୁ ଏବଂ ବିଭିନ୍ନ ସ୍ଥାନରେ ହେଉଥିବା ଚାଷୀଙ୍କର ଯେଉଁଭଳି ଭାବରେ ଆନ୍ଦୋଳନ କଥା କୁହନ୍ତୁ, ସେ ସବୁ ସମସ୍ୟାକୁ ନେଇ ବିଜେପି ଆଜିଠୁ ସତ୍ୟାଗ୍ରହ ଆରମ୍ଭ କରିଛି ଏବଂ ବିଧାନସଭା ସମ୍ମୁଖରେ ବିଜେପିର ତୁଙ୍ଗ ନେତାମାନେ ଆଜିଠୁ ଧାରଣାରେ ବସିଛନ୍ତି। ବିଜେପିର ଅଭିଯୋଗ ଯେ ଯେଉଁଭଳି ଭାବରେ ଚାଷୀ ବିରୋଧୀ ନୀତି ସରକାର ଆପଣେଇଛନ୍ତି ତାକୁ ବନ୍ଦ କରନ୍ତୁ ଏବଂ ଯେଉଁ ସବୁ ଦାବିଗୁଡ଼ିକ ରହିଛି, ବିଶେଷ କରି ମଣ୍ଡି ସମସ୍ୟା କଥା କୁହନ୍ତୁ, କଟନୀ ଚଟନୀ କଥା ବନ୍ଦ କରିବା କଥା କୁହନ୍ତୁ, କିମ୍ବା ମିଲର ରାଜ କଥା କୁହନ୍ତୁ, କିମ୍ବା ଯେଉଁଭଳି ଭାବରେ ବୀମା କମ୍ପାନୀକୁ ନେଇ ଯେଉଁଭଳି ଭାବରେ ରାଜ୍ୟ ସରକାର ପାତର ଅନ୍ତର ନୀତି କରୁଛନ୍ତି ଏବଂ ନିଜର ଦାୟିତ୍ୱ ସଠିକ୍ ଭାବରେ ତୁଳାଉନାହାନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି, ସେସବୁ ଦିଗରେ ରାଜ୍ୟ ସରକାର ତୁରନ୍ତ ଯେଉଁ ଚାଷୀମାନଙ୍କର ଦାବି ରହୁଛି ତାକୁ ପୂରଣ କରନ୍ତୁ ଏବଂ ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଧାରଣା ଲାଗି ରହିବ ଏବଂ ଆଗକୁ ଏ ଯେଉଁ ରାଜଧାନୀରେ ବିଧାନସଭା ସମ୍ମୁଖରେ ଯେଉଁ ଧାରଣାରେ ଆଜି ବିଜେପି ବସିଛି ଆଗକୁ ଏଇ ଆନ୍ଦୋଳନ ସାରା ରାଜ୍ୟରେ ବ୍ୟାପିବ ଏବଂ ସବୁଠି ଏଭଳି ବିଜେପି ପ୍ରତିବାଦ କରିବ ବୋଲି ବିଜେପି ପକ୍ଷରୁ ମଧ୍ୟ ଚେତାବନୀ ଦିଆଯାଇଛି। ଗୋଟେ ପଟେ ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ପଦ୍ମପୁରରେ ମଧ୍ୟ ଚାଷୀ ଆନ୍ଦୋଳନ ଚାଲିଛି ଏବଂ ଅନ୍ୟପଟେ ଆପଣ ଦେଖୁଥିବେ ଇଏ ରାଜଧାନୀର ଚିତ୍ର, ଚାଷୀଙ୍କୁ ନେଇକି ବର୍ତ୍ତମାନ ବିଜେପି ବର୍ତ୍ତମାନ ଧାରଣାରେ ବସିଛି। ଆମ ସହିତ ଅଛନ୍ତି ମ୍ୟାଡ଼ାମ ପ୍ରଭାତୀ ପରିଡ଼ା, ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏ ଯେଉଁ ଚାଷୀଙ୍କ ସମସ୍ୟା ଦୀର୍ଘ ଦିନ ହେଲା ଆପଣମାନେ ତାଙ୍କ ସହିତ ଠିଆ ହୋଇଛନ୍ତି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କିନ୍ତୁ ଯେଉଁ ମଣ୍ଡିରେ କଟନୀ ଛଟନୀ କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବରେ ମିଲର ରାଜ କଥା କୁହନ୍ତୁ, ସେ କୌଣସି ଜିନିଷର ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାୟୀ ସମାଧାନ ବାହାରିବ? ଦେଖନ୍ତୁ, ଲଗାତାର ଭାବେ 22-23 ବର୍ଷ ହେଲାଣି ରାଜ୍ୟରେ କୃଷକଙ୍କର ହକ ଲଢ଼େଇ ଭାରତୀୟ ଜନତା ପାର୍ଟି ଲଢୁଥିଲା ବେଳେ ତାର ଅଧିକାରକୁ ହନନ କରୁଛି ବିଜୁ ଜନତା ଦଳର ସରକାର। ଆଜି ମଣ୍ଡି ଫେଲ, ମିଲର ମାନଙ୍କ ହାତରେ କୃଷକର ଧାନ, ଲୋକଙ୍କ ପାଖରେ ଧାନ ବିକିବାର ଇଏ ମୂଳ ସୁବିଧା ନାହିଁ, ଚାଷୀ କ୍ଷେତକୁ ପାଣି ନାହିଁ। ଆଜି ମିଲର ଆଉ ବ୍ୟବସାୟୀ ମାନଙ୍କର ମଧୁଚନ୍ଦ୍ରିକାରେ ଧାନ କୃଷି ଉତ୍ପାଦିତ ଜିନିଷ ନାହିଁ। ଆଜି ଫସଲ ବୀମା ଯୋଜନାରେ ବ୍ୟାପକ ହେରଫେର, ଯେବକି କ୍ଲିୟର ହୋଇଯାଇଛି କି ଆମେ ଯେଉଁ ଫସଲ ବୀମା ଯୋଜନାରେ ଯେଉଁ ବୀମା କମ୍ପାନୀ ରାଜ୍ୟ ସରକାର ଚୟନ କରିଛନ୍ତି ସିଏ ବି ଏ କଥାକୁ ଏକ ବ୍ୟବସାୟୀକରଣ ବା ବ୍ୟବସାୟୀମାନଙ୍କ ହାତକୁ ଟାଙ୍ଗି ଦେଇଛି। ତେଣୁ ଚାଷୀ କ୍ଷେତରେ ଉତ୍ପାଦନ କରିବା ପାଇଁ, ପ୍ରଡକ୍ସନ କରିବା ପାଇଁ ସରକାରର ପ୍ରୋତ୍ସାହନ ନାହିଁ, ପ୍ରଡକ୍ସନ କଲେ ତାକୁ ମାର୍କେଟିଂ କରିବାର ପ୍ରୋତ୍ସାହନ ନାହିଁ, ଯଦି କ୍ଷତି ହୋଇଗଲା ବୀମା ଲାଗୁ ହୋଇଛି ବୀମାର ନାହିଁ। କାଳିଆ ଯୋଜନାରେ 10,000 ଘୋଷଣା କରିଛନ୍ତି, 4,000 ଦେଉଛନ୍ତି, ଆଉ 6,000 ଦେବାର ନାହିଁ। ତେଣୁ ଚାଷୀକୁ ଭୁଆଁ ବୁଲାଉଥିବା ସରକାରର ପ୍ରତିବାଦରେ ଆଜି ହାଲ୍ଲା ବୋଲ ହୋଇଛି। ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭାରତୀୟ ଜନତା ପାର୍ଟି ଇଏ ଆନ୍ଦୋଳନ କରିବ ଏବଂ ଚାଷୀର ହକ ଯାହା ଯିଏ ଆମର ହୃତ୍ପିଣ୍ଡ ଯାହାଙ୍କ ଦ୍ୱାରା ଆମ ଓଡ଼ିଶା ବଞ୍ଚିଛି ସେଭଳି ଜୀବନଦାତାମାନଙ୍କୁ ଅବହେଳାକୁ ଭାରତୀୟ ଜନତା ପାର୍ଟି ବିରୋଧ କରିବ।